ତାଙ୍କର ଭିଣେଇ ଯିଏ ଅଛନ୍ତି ସେ ବହୁତ ଖରାପ ଖରାପ ମୋତେ ମେସେଜ୍ କରୁଛନ୍ତି, ଆଉ ସେ ଘରକୁ ବି ଆସୁଛନ୍ତି କାହିଁକି ନା ଏମାନେ ଯାହା ଘରେ ମାନେ ମୋ ହଜବେଣ୍ଡ ଯାହା ଘରେ ଭଡ଼ା ନେଇକି ରହୁଛନ୍ତି ସେଇଟା ସେ ତା ଭିଣେଇର ଘର, ଯେଉଁଥିପାଇଁ କି ସେ ସେଇଠିକି ଆସୁଛନ୍ତି। ଆଉ ୟାଙ୍କର କିଛି ବି ନାହିଁ, ନାକୁ ଖାଲି ଇଏ ସଫ୍ଟୱେୟାର ଇଞ୍ଜିନିୟର, ୟାଙ୍କର କିଛି ବି ନାହିଁ, ଜୀବନ ସାରା ଭଡ଼ା ଘରେ ରହୁଛନ୍ତି। ମୋ ବାପା ମାଆଙ୍କୁ ମିଛ କଥା କହିଥିଲେ, ମିଛ କଥା କହିକି ବାହାଘର କରାହେଲା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ତାପରେ ମୋର ଗୋଟେ ଝିଅ ବି ହେଲା, 1 ଇୟର୍ରେ ଝିଅ ବି ଗୋଟେ ଅଛି ମୋର, ଯେଉଁଟାକି ଧରିକି ମୁଁ ଝିଅକୁ ଧରିକି ଏଇଠି ରହୁଛି। ଏବେ ସିଏ ଖରାପ ବ୍ୟବହାର ଯେତେବେଳେ କରନ୍ତି ତାଙ୍କ ଭିଣେଇ, ମୁଁ ୟାଙ୍କୁ କହିଲେ ଇଏ ମୋତେ କହିବେ କ'ଣ ହେଲା ସେଇଠୁ କରିଦିଅ, ସେ ଆମକୁ ଟଙ୍କା ଦେବେ ନା, ଇଏ କିନ୍ତୁ ପୁଣେରେ ରୁହନ୍ତି, ମୁଁ କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ରୁହେ। ଯେତେବେଳେ ଏମିତି ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ଯେତେବେଳେ ଏଇଟା ସବୁ କହିଲି ଏଇଭଳିଆ, ତାପରେ ମୁଁ କେସ୍ କଲି। ତାପରେ ଗୋଟେ କମିଶନ ଆଶାର ଆଲୋକରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପ୍ରୀତି ମ୍ୟାଡ଼ାମ୍, ତାଙ୍କୁ ନେଇକି ଗୋଟେ କାଉନ୍ସିଲିଂ କରାହେଲା, ଯେଉଁଥିରେ କି ତାଙ୍କ ଭିଣେଇ ଆସିଲା ମୋର ଭୁଲ ହୋଇଛି ବୋଲି ଭୁଲ ମାଗିଲା। ସେ ସବୁର ଚାଟିଂ ବି ଅଛି, ଯାହା ସବୁ ଅଛି ସେସବୁର ସ୍କ୍ରିନ୍ସଟ୍ଠୁ ଆରମ୍ଭ କରି ଚାଟିଂ ସବୁ ଅଛି, ଇଭେନ୍ ୟାର ବି ଚାଟିଂ ଅଛି ଇଏ ଯାହା କହିଛି। ତା ସେଇଠୁ ଭୁଲ ମାଗିଲା, ଇଏ ସେଇଠୁ କ'ଣ କଲା ନା ମୋ ଭିଣେଇ ଫସିଯିବ ବୋଲି ତା'ର ବାର୍ ଫାର୍ ଅଛି, ଏସବୁ ଅଛି, ସେ ବହୁତ ଖରାପ ଲୋକ, ସେ ବାର୍ ଫାର୍ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି ସେ ଇଲାକାରେ, ସେ ମୋତେ କହିଲା ଇଏ ତା ଇଏ ଭିଣେଇ ଫସିଯିବ ବୋଲି, ଇଏ କହିଲା ଠିକ୍ ଅଛି ମୁଁ ନେଇଯିବି ତୁମକୁ, ହଁ ସେଇ ସେ କହିଲା ମୁଁ ନେଇଯିବି ତୁମକୁ ପୁନେ ବୋଲି। ମୁଁ 5 ଦିନ ଟାଇମ୍ ଦିଅ, କାଉନ୍ସିଲିଂ କରିକି ମୋତେ ପୁରୀ ପଠାଇଲେ ଗୋଟେ ଦିନ। ସେ ମ୍ୟାଡ଼ାମ୍ ଯେଉଁ ପଠାଇଲେ କହିଲେ ତମେ ତିନି ଦିନ ପାଇଁ ରହିବ, 2 ଜଣ ଯାକ ଛୁଆକୁ ଧରିକି। ମୁଁ ଛୁଆକୁ ଧରିକି ସେଇଠି ରହୁଥିଲି, ହେଲା କି ମୁଁ ଛୁଆକୁ ଧରିକି ସେଇଠି ରହୁଥିଲି। ସେ ଇଏ କ'ଣ କରୁଛନ୍ତି, ଗୋଟେ ରାତି ରହିଲେ, ତା ପରଦିନ ଉଠିକି ପଳାଇଲେ, ତାଙ୍କ ଘରୁ ପଳାଇଲେ, ମୁଁ ଆମ ଘରୁ ପଳାଇଥିଲି, କାହିଁକି ମୁଁ ତ ସେଠି ସେଫ୍ ନୁହେଁ ନା, ସେଇଠି ଅଲରେଡ଼ି ମୋ ବାପା ମାଆ ଭାଇକୁ ସବୁ ମାରିକି ବି ବାନ୍ଧିକି ମାରିଛନ୍ତି ସେମାନେ, ଯେଉଁଟାକି ପୋଲିସବାଲା ହିଁ ବାହାର କରିକି ନେଇକି ଆସିଛି ସେଠୁ। ସେ ଜାଗାରେ ମୁଁ ସେଫ୍ ନୁହେଁ, ମୁଁ ତ ସେଠିକି ଯିବିନି। ଇଏ ଆସିଲା ମୋତେ ଡାଇରେକ୍ଟ ଭୁବନେଶ୍ୱରରୁ ପୁନେ ନେଇକି ଗଲା। ଟୋଟାଲ ମୁଁ 23ରେ ଜାନୁଆରୀ 23ରେ ଯାଇଛି, ଫେବୃଆରୀ 14 ବେଳକୁ ମୁଁ ଆସିସାରିଲିଣି, ଅଲରେଡ଼ି ଏଇଠିକି ଆସିସାରିଲିଣି, ଫେବୃଆରୀ 14ରେ ମୁଁ ଏଇଠିକି ପଳାଇ ଆସିଛି। ମୁଁ ସେଇଠୁ ଏକଲା ଫ୍ଲାଇଟ୍ କରିକି ଆସିଲି ଝିଅକୁ ନେଇକି, ହେଲା କି ସିଏ ସେଇଠି ଶୁଣନ୍ତୁ, ପୁନେରେ ତିନି ଦିନ ପାଇଁ ପୁନେରେ ସିଏ ମୋତେ ଛାଡ଼ି ଦେଇକି ଗଡ଼ ଗଲା। ମୁଁ ଫୋନ୍ କଲି, ମୋତେ କହୁଛି ଘର ଭିତରେ ସବୁ ଜିନିଷ ଅଛି, କ'ଣ ଦରକାର ତୋତେ, କ'ଣ ପାଇଁ ଫୋନ୍ କରୁଛୁ, ତୋତେ କ୍ଷୀର ପହଞ୍ଚିଯିବ, ମୁଁ ସମସ୍ତଙ୍କୁ କହିଦେଇଛି ସବୁ ଜିନିଷ ପହଞ୍ଚିଯିବ, ତୁ ସେ ଘର, ମୁଁ ଯୁଆଡ଼େ ଗଲି ତୋର କ'ଣ ଗଲା, ସେଠୁ ମୁଁ ଏଠି ଆସିକି ରହିଲି, ମୁଁ ଏଠି ଆସିକି ଏଇଠି କେସ୍ କଲି। ମୁଁ ଏଠି କେସ୍, ଆଜି ଲାଷ୍ଟ ଡେଟ୍ ଥିଲା ଟଙ୍କା ଦେବା ପାଇଁ, ଅଲରେଡ଼ି ମ୍ୟୁଚୁଆଲ ଡିଭୋର୍ସ, ଏଇଟା ମୋତେ ଜିନିଷପତ୍ର ଦେଇଛନ୍ତି ଆଉ କିଛି ଟଙ୍କା ବି ଦେଇନାହାନ୍ତି, ଆଉ ଝିଅକୁ ଧରିକି ମୁଁ ଏଇଠି ରହୁଛି। 2 ଲକ୍ଷ ଦିଆହେଇଥିଲା, ସବୁ ଜିନିଷପତ୍ର ଦିଆହେଇଥିଲା, ଗୋଲ୍ଡ ଫୋଲ୍ଡ ଦିଆହେଇଥିଲା, ତାଙ୍କର ମନା କଲେ ଗୋଲ୍ଡ ଦେବେ, ଆଜି ସେମାନେ ପାସ୍ କରିଦେଲେ, କହିଲେ କି ଇଏ ଦେବନି, ତମେ ଯାଇକି କେସ୍ କର ବୋଲି। କିନ୍ତୁ କେସ୍ କରିବା ପାଇଁ ଏଇଠୁ ବାହାରୁ ମୁଁ ବାହାରିକି, ଆଗକୁ ସିଏ ବାହାରୁଛି, ମୁଁ ଆଗରେ ବାହାରୁଛି, ସେ ପଛକୁ ବାହାରୁଛି। ଶଳା ତୁ ଏଜୁକେଟେଡ଼, ତୋ ବାପାର କ'ଣ ଔକାତ ଅଛି, ମୋ ବାପା ନା କ'ଣ ପାଇଁ ଦେଲ, ବାଡ଼େଇଲି ମୁଁ, ମୁଁ ବାଡ଼େଇଲି ହାତରେ, ଗୋଟେ ଚାପଡ଼ ମାରିଲି, ସେ 2 ଥର ମୋତେ ମାରିଲା, ଆଉ ଗୋଟେ ଥର ବି ବାକି ଅଛି ନା, ମାରିବିନି କି ତାକୁ, ହଁ ମାରିବି, ମୋର ଗୋଟେ ଥର ଅଛି ବାକି। ଆଉ ସାର୍ ଶୁଣନ୍ତୁ, ଏଇଠି ଆସିଲି ମୁଁ ଏଇଠୁ ଆସିଲି, ମୁଁ ଭାବିଥିଲି ହଁ ଠିକ୍ ଅଛି, ଚାଲିଛି ଯାହା ଚାଲିଛି, ସିଏ ହଁ ଟିକିଏ ତ ପ୍ରେସର ଆସିବ, ସିଏ ଦେବ ବୋଲି। ଗୋଟେ ଛୁଆକୁ ନେଇକି ଭୁବନେଶ୍ୱରରେ ରହିବା ଏତେ ଇଜି ନୁହଁ, ମୁଁ ଯଦି ଜବ୍ ନ କରିବି ମୋ ଛୁଆକୁ ମୋ କ'ଣ ବାପା ମାଆ ସବୁବେଳେ ଦେଉଥିବେ, କେତେଦିନ ପର୍ଯ୍ୟନ୍ତ ଦେବେ, ମୋ ଭାଇ ବାହା ହେଲା ପରେ ଦେବ ଆଉ, ସିଏ ବି ଦେବ କି, ସବୁ ଘରେ ଏମିତି ହୁଏ କି ନାହିଁ। ମୁଁ ମୋର ଛୁଆକୁ ଡେ କେୟାର୍ରେ ଛାଡ଼ୁଛି, ସକାଳ 8ଟା ବେଳେ ନେଇକି ଛାଡ଼ୁଛି, ରାତି 8ଟା ବେଳେ ମୁଁ ଘରକୁ ଫେରିଲେ ତାକୁ ନେଇକି ଆସୁଛି। ମୋତେ ସେ ଟଙ୍କା ଦେଇଥିଲେ, ସିଏ ସେପାରେଟ୍, ମୁଁ ସେପାରେଟ୍, ମୁଁ ମୋ ଛୁଆକୁ ନେଇକି ମୁଁ ବି ସେଟଲ୍ ହେବି ନା, ମୋ ଲାଇଫ୍ରେ ମୁଁ ବି ସେଟଲ୍ ହେବି ନା କ'ଣ ତ ପଛରେ ଏଇଠି କ'ଣ। ଦେଖନ୍ତୁ ମୁଁ ପ୍ରାଇଭେଟ୍ ଜବ୍ କମ୍ପାନୀରେ ଜବ୍ କରୁଛି, ଆଜି ଗୋଟେ ଦିନ ଆସିଲି, କାଲି ଗୋଟେ ଦିନ ମୁଁ ଆଉ ଗୋଟେ ଜାଗାକୁ କେସ୍ ନେଇକି ଯିବି, 2 ଦିନ ମୋର ସାଲାରି କଟ୍ ହେବ କି ନାହିଁ, ମୁଁ ସ୍କୁଲ ଫିସ୍ କେଉଁଠୁ ଆଣିକି ଦେବି।